ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅଣସର ଗୃହରେ ଦଇତାପତି ଏବଂ ପତି ମହାପାତ୍ରଙ୍କ ଦ୍ୱାରା ଗୁପ୍ତ ସେବା ଚାଲିଥିବା ବେଳେ ଚତୁର୍ଦ୍ଧା ବିଗ୍ରହଙ୍କର ଶ୍ରୀଅଙ୍ଗରେ ଆଜି ଲାଗି କରାଯିବ ଫୁଲୁରି ତେଲ। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଫୁଲୁରି ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଗ୍ରହଙ୍କ ଲାଗି ଏହି ଫୁଲୁରି ତେଲ ଯୋଗାଯାଇଥାଏ। ହେରା ପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଏବଂ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପଠାଯାଏ। ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲୁରି ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଦଇତାପତିଙ୍କୁ ଅର୍ପଣ କରିଥାନ୍ତି। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଦ୍ୱାର ଖୋଲାଯାଇ ପତି ମହାପାତ୍ର 3ଟି ରୂପା ପିଙ୍ଗଣରେ ତେଲକୁ ନେଇ ସଂସ୍କାର କରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ଲାଗି କରିଥାନ୍ତି। ବିଶ୍ୱାସ ରହିଛି ଫୁଲୁରି ତେଲ ଶରୀରରେ ଲେପନ କରାଯିବା ପରେ ମହାପ୍ରଭୁ ସୁସ୍ଥ ହେବେ। ଘନ ଅନ୍ଧକାରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ନୀତି। ଆଉ ଏ ଗୁପ୍ତ ନୀତି ପହଞ୍ଚିଛି ଷଷ୍ଠ ଦିବସରେ। ଆଉ ଏ ଗୁପ୍ତ ନୀତିକୁ ଆଖ୍ୟା ଦିଆଯାଇଛି ଅନବସର ସେବା। ପ୍ରଭୁଙ୍କର ଜ୍ୱରରେ ପୀଡ଼ିତ ପରେ ଓଦାବସ୍ତ୍ର ଓଲାଗି, ତାପରେ ପ୍ରଭୁଙ୍କର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ ହେବ ଫୁଲୁରି ତେଲ। ଯେଉଁ ଫୁଲୁରି ତେଲ ପ୍ରଭୁଙ୍କର ଦେହରୁ ପୀଡ଼ା ଉପଶମ ପାଇଁ ଏଠାରେ 1 ବର୍ଷ ପୂର୍ବରୁ ଅର୍ଥାତ୍ ବଡ଼ ଓଡ଼ିଆ ମଠରେ ମଠାଧୀଶମାନେ ଗତ ବର୍ଷ ରଥଯାତ୍ରାର ହେରାପଞ୍ଚମୀ ଦିବସରେ ମାଟି ତଳେ 6 ସେର ଘଣା ପେଡ଼ା ରାଶି ତେଲ, ତା ସହିତ ସୁବାସିତ ପୁଷ୍ପ ଏବଂ କିଛି ଚେରମୂଳି ସହିତ ତାକୁ ମାଟିରେ ପୋତା ଯାଇଥାଏ ଏବଂ ତାକୁ ଚଳିତ ଅର୍ଥାତ୍ 1 ବର୍ଷ ପରେ ତାକୁ ସ୍ନାନ ଯାତ୍ରା ଦିନ, ସ୍ନାନ ପୂର୍ଣ୍ଣମୀ ଦିନ ମାଟି ତଳୁ ବାହାର କରାଯାଇ ତାକୁ କରାଯାଇଥାଏ, ପ୍ରୋସେସିଂ କରାଯାଇଥାଏ ଏବଂ ତାପରେ ପରେ ଆଜି ପଞ୍ଚମୀ ତିଥିରେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଜେ କରେ ଏବଂ ସେ କାର୍ଯ୍ୟରେ ନିୟୋଜିତ ରୁହନ୍ତି ଦଇତା ଆଉ ପତି ମହାପାତ୍ରମାନେ। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ବଡ଼ ଓଡ଼ିଆ ମଠର ମଠାଧୀଶ ଏବଂ ଗବେଷକ ତଥା ଡକ୍ଟର ଶରତ ମହାନ୍ତି, ଯେ ଚୁନରା ସେବାୟତ। ମୁଁ ପ୍ରଥମେ ଯିବି ମଠାଧୀଶଙ୍କ ପାଖକୁ। କ'ଣ କହିବେ ଆପଣ, ଏ ପରମ୍ପରା କେବେଠାରୁ ଆଉ କିଭଳି ଭାବରେ ପ୍ରସ୍ତୁତ କରିଥାନ୍ତି ଏବଂ ଗାରଦରୁ କେତେବେଳେ ଡାକରା ଆସେ ଯାହାକି ଆପଣମାନେ ଶ୍ରୀମନ୍ଦିରରେ ବିଜେ କରିଥାନ୍ତି ଏଇ ଫୁଲୁରି ତେଲକୁ ନେଇ? ଏ ପରମ୍ପରା ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ହିଁ ସୃଷ୍ଟି ହେଇଛି। ଯେଉଁ ରଜା ପ୍ରତାପରୁଦ୍ର ଦେବ ଏବଂ ରାଜା ମହାରାଣୀ ଗୌରା ପାଟମହାଦେଇ, ସେ ତାଙ୍କର ଗୌରା ପାଟମହାଦେଇଙ୍କର ସାମୟିକ ଉଆସ ରାଣୀ ଉଆସକୁ ସେ ଗୁରୁ ଅତିବଡ଼ିଙ୍କୁ ଦାନ କରିଥିଲେ। ସେବେଠାରୁ ହିଁ ବଡ଼ ଓଡ଼ିଆ ମଠ ନାମରେ ନାମିତ। ଆଜି ହେଉଛି ଅନବସରର ପଞ୍ଚମ ଦିନ, ସ୍ନାନ ପୂର୍ଣ୍ଣିମା ବାସିଠାରୁ ହିଁ ଅନବସର ଆରମ୍ଭ। ଅନବସରର ପଞ୍ଚମ ଦିନ ମହାପ୍ରଭୁଙ୍କୁ ଫୁଲୁରି ଲାଗି ହୁଏ ଏବଂ ଦଶମୀ ତିଥିରେ ଦଶମୂଳ ଏବଂ ଏକାଦଶୀରେ ମହାପ୍ରଭୁ ସର୍ବାଙ୍ଗ ହୁଅନ୍ତି ବା ଚକା ଲାଗି ହୁଅନ୍ତି। ତେଣୁ ପଞ୍ଚମୀର ତିଥି ନାହିଁ, ପଞ୍ଚମ ଦିବସ, ଅନବସରର ପଞ୍ଚମ ଦିବସରେ ମହାପ୍ରଭୁଙ୍କୁ ଲାଗି ହୁଏ ଏଇ ଫୁଲୁରି ତେଲ। এই ଫୁଲୁରି ତେଲ ଲାଗି ହେବା ଦ୍ୱାରା ମହାପ୍ରଭୁଙ୍କର ଶରୀର ସୁସ୍ଥତା ଅନୁଭବ, ମହାପ୍ରଭୁ ସୁସ୍ଥତା ଅନୁଭବ କରିଥାନ୍ତି। ମହାପ୍ରଭୁ ହାଲକା ହୁଅନ୍ତି। ଯେଉଁ ଜରାକ୍ରାନ୍ତ ହେଇକି ଶରୀର ଭାରାକ୍ରାନ୍ତ ଥାଏ, ତାକୁ ଗଣ୍ଠି ଛନ୍ଦ ଗୁଡ଼ିକ ଯେଉଁ ପୀଡ଼ା ଉପଶମ ପାଇଁ ଏ ତୈଳଟି ଲାଗି ହୋଇଥାଏ। ମହାପ୍ରଭୁଙ୍କୁ ଏ ତୈଳ ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହୁଅନ୍ତି। ଜଗତର କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ସେବାରେ ଆମେମାନେ ନିଯୁକ୍ତ ରହିଛୁ ଆଉ ଏଇଭଳି ସେବା ସଦାସର୍ବଦା ଆମମାନଙ୍କୁ ମିଳୁଥାଉ, ଆମେ କରୁଥାଉ, ନିଜକୁ ଧନ୍ୟ ମଣୁଛୁ। ମହାପ୍ରଭୁ ଜଗତର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ। ଏଠାରେ ଯୁଗ ଯୁଗ ବ୍ୟାପିକିରି ମହାପ୍ରଭୁଙ୍କର ଏ ପ୍ରାଚୀନ ଚିକିତ୍ସା ପରମ୍ପରାକୁ ଆଧାର କରିକିରି ଏଠି ପ୍ରସ୍ତୁତ କରାଯାଏ ମଠାଧୀଶଙ୍କ ଦ୍ୱାରା ସେ ତୈଳ। ସେଥିରେ ଅନେକ ପ୍ରକାର ବୃକ୍ଷର ଚେର ଏବଂ ପତ୍ର ଏବଂ ପୁଷ୍ପ ଏଗୁଡ଼ିକ ସବୁ ପ୍ରକ୍ଷେପ ଆକାରରେ ଦିଆଯାଇଥାଏ। ସେଥିରେ ମଧ୍ୟ ଅନେକ ଔଷଧୀୟ ଗୁଣ ଭରି ରହିଥାଏ, ତାହା ଆମେ କହିପାରିବା ନାହିଁ ଯେହେତୁ ଗୋପନୀୟ ସେଗୁଡ଼ିକ। ତେଣୁ ସେଗୁଡ଼ିକ ସବୁ ମାଟି ତଳେ ରହିବା ଦ୍ୱାରା ସେ ଔଷଧୀୟ ଗୁଣ ଗୁଡ଼ିକ ସେ ତୈଳରେ ମଧ୍ୟ ମିଶ୍ରିତ ହୋଇକରି ରହିଯାଇଥାଏ, ଯେଉଁ ତୈଳର ନାମ କି ଫୁଲୁରି ତେଲ। ଏବଂ ତାକୁ ମଧ୍ୟାହ୍ନ ଧୂପ ସରିଲା ପରେ ମନ୍ଦିରରୁ ଯେତେବେଳେ ଖବର ଆସିବ ସ୍ୱତନ୍ତ୍ର ପଟୁଆର ବିଧିରେ ତାହାକୁ ଶ୍ରୀମନ୍ଦିର ଭିତରକୁ ପ୍ରେରଣ କରାଯାଇଥାଏ ଏବଂ ତତ୍ ପରବର୍ତ୍ତୀ ସମୟରେ ରାତିରେ ପତି ମହାପାତ୍ରଙ୍କ ଦ୍ୱାରା ତାକୁ ସଂସ୍କାର କରାଯାଇକିରି ସେଥିରେ କର୍ପୂର ଆଦି ମିଶ୍ରଣ କରାଯାଇକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତାକୁ ଅଭ୍ୟଙ୍ଗ କରାଯାଏ। ତେଣୁ ଏକୁ ଅଭ୍ୟଙ୍ଗ କଲା ପରେ ମହାପ୍ରଭୁ ହାଲୁକା ବୋଧ କରନ୍ତି ବା ଫୁଲ ଭଳି ତାଙ୍କୁ ଶରୀରରେ ହାଲକା ମେହସୁସ ହୋଇଥାଏ ବା ତାଙ୍କର ଯୋଉ ଜ୍ୱରାକ୍ରାନ୍ତ ଶରୀର, ଯୋଉ ବାଧା ରହିଥାଏ ଶରୀରରେ, ଯୋଉ ପୀଡ଼ା ରହିଥାଏ, ଯୋଉ ଦରଜ ରହିଥାଏ, କିଛି ମାତ୍ରାରେ ଉପଶମ ହୋଇଥାଏ। ତେଣୁ ଏଇଭଳି ଆମେ ଆୟୁର୍ବେଦକୁ ମହାପ୍ରଭୁ ଆମର ଅଙ୍ଗୀକାର କରିଥିବାରୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱକୁ ଏ ଉପଦେଶ ଦେଉଛନ୍ତି ଯେ ମୋର ଚିକିତ୍ସା ପଦ୍ଧତି ହେଉଛି ପ୍ରାକୃତିକ ଚିକିତ୍ସା ପଦ୍ଧତି। ତେଣୁ ସେ ପ୍ରକୃତିରେ ରହିଛି ମାଟି, ତେଣୁ ମାଟି ହେଉଛି ଚିକିତ୍ସାର ମୂଳପିଣ୍ଡ। ଏ ସ୍ଥାନରୁ ଅତିବଡ଼ି ଜଗନ୍ନାଥ ଦାସଙ୍କର 7 ଏକର ବ୍ୟାପ୍ତ ଯୋଉ ସ୍ୱତନ୍ତ୍ର ସାଧନା ପୀଠ, ଏଇଠି ସେ ଔଷଧ ପ୍ରସ୍ତୁତ କରାଯାଏ ଏବଂ ଶ୍ରୀମନ୍ଦିରକୁ ପ୍ରେରଣ କରାଯାଏ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗବେଷକ ଏବଂ ମଠାଧୀଶଙ୍କର ସେ ଅମୃତ ବାଣୀ, ଏ ପବିତ୍ର ମାଟିରୁ କିଭଳି ଭାବରେ ଫୁଲୁରି ତେଲ ପ୍ରବେଶ କରୁଛି ଶ୍ରୀମନ୍ଦିରରେ, ଆଉ ଆକୁ ନିବିଡ଼ତାର ସହିତ ଏବଂ ସମର୍ପିତ ଭାବରେ ସମର୍ପଣ ମନୋଭାବ ନେଇ ଦଇତା ଏବଂ ପତି ମହାପାତ୍ରମାନେ ଏ ସେବାରେ ନିୟୋଜିତ ହେଉଛନ୍ତି। କେବଳ ଘନ ଅନ୍ଧକାର ମଧ୍ୟରେ ପ୍ରଭୁଙ୍କର କେବଳ ଶରୀରରୁ ପୀଡ଼ା ଉପଶମ ପାଇଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ report, news 7। Geeta Autonomous College. Come and be a part of new learning.